ବିଜେପି ଫୋକସରେ ଏସ୍ଏସ୍ଜି ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବେ ବିଜେପିର ଶକ୍ତି ସାଥୀ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଶକ୍ତି ବନ୍ଦନ କର୍ମଶାଳା ମହିଳା କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପଞ୍ଚାୟତ ସ୍ତରରେ ଲିଫ୍ଲେଟ୍ ବାଣ୍ଟି ବିଜେଡି ସରକାର ମିଛର ପର୍ଦ୍ଦାଫାସ୍ କରିବେ ଶକ୍ତି ସାଥୀ ଓଡ଼ିଶାର ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବ ମୋଦି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟର ତଥ୍ୟ ଏହାକୁ ନେଇ ଅଭିଯାନ କରିବାକୁ ବିଜେପିର ମହିଳା କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜେପିର ଶକ୍ତି ବନ୍ଦନ କର୍ମଶାଳାରେ ଧର୍ମେନ୍ଦ୍ର କହିଛନ୍ତି ଦେଶର ମାତୃଶକ୍ତିକୁ ଉଚିତ ସମ୍ମାନ ଦେଇଛନ୍ତି ମୋଦି ମାତୃଶକ୍ତି ପାଇଁ ଅଧିକ ପ୍ରଭାବଶାଳୀ କାମ କରିଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାର ଆଦିବାସୀ ଝିଅ ରାଷ୍ଟ୍ରପତି ହୋଇଛନ୍ତି 1,70,00,000 ମା'ମାନଙ୍କର ବ୍ୟାଙ୍କ ଖାତା ଖୋଲିପାରିଛି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସକାଳେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନା ଜ୍ୟୋତି ମହିଳାଙ୍କ ପାଇଁ ମୋଦି ସରକାରଙ୍କ ଯୋଜନା ବିଷୟରେ ଓଡ଼ିଶାର ମହିଳାଙ୍କୁ ସଚେତନ ଓ ଅବଗତ କରିବାକୁ ଦେଇଥିଲେ ପରାମର୍ଶ 2024 ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ବଡ ଦାୟିତ୍ୱ ଦେଶର ମା ମାନଙ୍କ କାନ୍ଧରେ ଅଛି ଭଉଣୀମାନଙ୍କ କାନ୍ଧରେ ଅଛି କିନ୍ତୁ ନିଃସନ୍ଦେହ ଭାବେ କହିପାରେ ଏ 75 ବର୍ଷ ସ୍ୱତନ୍ତ୍ରତା ପରେ ଯଦି ଦେଶର ମାତୃଶକ୍ତି ପାଇଁ ସବୁଠୁ ଅଧିକ ପ୍ରଭାବଶାଳୀ କାର୍ଯ୍ୟକ୍ରମ କିଏ କରିପାରିଲା ସ୍ୱୟଂ ସହାୟତା ସମୂହ ପୁରା ଦେଶ ମେ 10 କରୋଡ଼ କେ ଲଗଭଗ ଅବ ହୋନେ ଯା ରହା ହେ 2 କରୋଡ଼ ଦିଦିଓ କୋ ଲଖପତି ବନାନେ କା ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ନେ ଲକ୍ଷ୍ୟ ଦିଆ ହେ ବହୁତ ସାରି ଦିଦିଆ ଲାଖ ରୁପୟା ବଚା ରହି ହେ ହମାରେ ଲକ୍ଷ୍ୟ କି ଆନେ ବାଲେ ସମୟ ମେ ହମାରି ଦିଦିଆ ପୁରୀ ସକ୍ଷମ ହୋ ଓଡ଼ିଶା ମେ ଏକ କଟନାଇ ମେ ସ୍ୱୟଂ ଆଇ ଥି ପୁରୀ ମେ तो जहाँ प्रधानमंत्री आवास में मैं घर में भाई तो वहाँ बीजू आवास लिखा था तो कम से कम इतना तो नहीं करना चाहिए। महिला कल्याणकारी योजना का मूल आधार एसएसजी किंतु एसएसजी राज्य सरकार नुहे केंद्र सरकार गठन करी एसएसजी को बिना सुधरे ऋण श्रेय राज्य नुहे केन्द्र कहीं मोट सुधर 7% केन्द्र देखा बेले राज्य दे मात्र 4% से एसएसजी रही मोदी लक्ष्यपति दीदी नमो ड्रोन दीदी योजना ସେହିପରି ଏମ୍ବିକେ ସିଆର୍ପି ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ବି ସ୍କିମ୍ ୱାଇଜ୍ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଦିଗରେ ପଦକ୍ଷେପ ନେଇ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଣିଛନ୍ତି ଏମିତି କେନ୍ଦ୍ର ସରକାରଙ୍କର ସବୁ ଯୋଜନା ବିଷୟରେ ପ୍ରତ୍ୟେକ ଏସ୍ଏସ୍ଜି ମହିଳାଙ୍କୁ ଶକ୍ତିସାଥୀମାନେ ଅବଗତ କରିବେ ଆଗକୁ ପ୍ରତି ପଞ୍ଚାୟତ ବା ଶକ୍ତି କେନ୍ଦ୍ରରେ ହେବ ଶକ୍ତି ବନ୍ଦନ କର୍ମଶାଳା ଏସ୍ଏସ୍ଜି ମହିଳାଙ୍କୁ ଏକାଠି କରି ଏନେଇ ସଚେତନ କରିବା ସହ ଲିଫ୍ଲେଟ୍ ବାଣ୍ଟିବେ ଶକ୍ତିସାଥୀ ସ୍ୱୟଂ ସହାୟତା ଗୋଷ୍ଠୀରେ ଯାହା ଲୋନ୍ ମିଳୁଛି 11% ଭିତରୁ ଆମ କେନ୍ଦ୍ର ସରକାର ତା ଭିତରୁ 7% ଲୋନ୍ଟା ଦେଉଛି ସୋ ସେଇଥିପାଇଁ ଗୋଟେ ସିଂହ ଭାଗ ଆଉ ପୁରା ସମ୍ପୂର୍ଣ୍ଣ ଭାଗରେ ଯଦି ଆମେ କହିବା ପାଇଁ ଯିବା କେନ୍ଦ୍ର ସରକାରର ଯୋଜନା ଆଉ ଯାହା ବି ପଇସା ଆସୁଛି ସେଇଟା କେନ୍ଦ୍ର ଦେଉଛି ଏଇଟା ଭୁଲ ହେବ ନାହିଁ ଏଇ ବାର୍ତ୍ତାଟା ଆମର ସବୁ ଭଉଣୀମାନଙ୍କ ପାଖକୁ ଯାଉ ସେଇଟା ହେଉଛି ଆମର ଇଚ୍ଛା ଯେଉଁ ଜନତା ଦଳ ବହୁତ ଆଗରେ ସେ ରାଜନୀତିକୁ ଦେଖନ୍ତି ନାହିଁ ବା ଇଲେକ୍ସନକୁ ଦେଖନ୍ତି ନାହିଁ ସବୁବେଳେ ମା'ମାନଙ୍କ ସହିତ ବିଜୁ ଜନତା ଦଳ ରହିଛି ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ୍ ରହିଛି ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏସ୍ଜି ଗ୍ରୁପ୍ରେ ପ୍ରାୟ 70,00,000 ମହିଳା ଏସ୍ଏସ୍ଜି ରହିଛନ୍ତି ଯାହାକି ବିଜେଡ଼ିର ପ୍ରମୁଖ ଭୋଟ୍ ବ୍ୟାଙ୍କ ବୋଲି କୁହାଯାଉଛି ଅନ୍ୟପଟେ ନିକଟରେ 3ଟି ରାଜ୍ୟ ଛତିଶଗଡ଼ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମହିଳା ଭୋଟ୍ ଗେମ୍ ଚେଞ୍ଜର ହୋଇଥିଲା ମଧ୍ୟପ୍ରଦେଶର ଲାଡ଼ଲି ବେହେନା ଆଉ ଛତିଶଗଡ଼ରେ ମହାତ୍ରୀ ବନ୍ଦନ ପରି ସ୍କିମ୍ ଦେଇ ନିଜ ଆଡ଼କୁ ମହିଳା ଭୋଟ୍ ଆଣିପାରିଥିଲା ବିଜେପି ଓଡ଼ିଶାରେ ବି ମହିଳା ଭୋଟ୍ ବ୍ୟାଙ୍କକୁ ସୁଦୃଢ଼ କରି ସରକାରକୁ ଆସିବାକୁ ବଡ଼ ବ୍ଲୁପ୍ରିଣ୍ଟ ତିଆରି କରିଛି ବିଜେପି ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ